ନମସ୍କାର, ମୁଁ ସାହିଦ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜୀବନ କଥାକୁ। ଆଜି ଆମେ ଆଲୋଚନା କରିବା, ରିସ୍କ ନେବା ଜରୁରୀ କି? ହଁ, କାହିଁକି ନା ରିସ୍କ ହିଁ ଆମକୁ ଆଲୋକ ଦେଖାଏ ଏବଂ ନୂଆ ବାଟ ଖୋଲିଦିଏ। ଥରୁଟିଏ ଚିନ୍ତା କରନ୍ତୁ, ଯଦି ରିସ୍କ ନ ନିଆଯାଇଥାନ୍ତା, ନା କେବେ ଉଡ଼ାଜାହାଜ ଉଦ୍ଭାବନ ହୋଇପାରିଥାନ୍ତା, ନା କେବେ ପାଣି ଜାହାଜ ଉଦ୍ଭାବନ ହୋଇପାରିଥାନ୍ତା। ଉଡ଼ାଜାହାଜ ଉଦ୍ଭାବନ କଲାବାଲା ଯଦି ହାତ ଉପରେ ହାତ ପକାଇ ବସିଥାନ୍ତା, ତାହେଲେ ଆମେ କେବେ ବି ଆକାଶରେ ଉଡ଼ିପାରିନଥାନ୍ତେ କି ପାଣି ଜାହାଜ ଉଦ୍ଭାବନ କଲାବାଲା ଯଦି ଚୁପ୍ ହେଇ ଘରେ ବସି ଯାଇଥାନ୍ତା, ରିସ୍କ ନ ନେଇଥାନ୍ତା, ତାହେଲେ ଆମେ ଜୀବନରେ କେବେ ଶହ ଶହ ମାଇଲ ପାଣି ଭିତରକୁ ଭିତରକୁ ଯାଇପାରିନଥାନ୍ତେ। ତେବେ ଥରୁଟିଏ ଚିନ୍ତା କରନ୍ତୁ, ଉଡ଼ାଜାହାଜଟି କେଉଁଠି ସୁରକ୍ଷିତ, ଏୟାରପୋର୍ଟରେ ନା ଆକାଶରେ? ଏୟାରପୋର୍ଟରେ। ମାତ୍ର ଉଡ଼ାଜାହାଜ ତାର କାର୍ଯ୍ୟ ଆକାଶରେ କରିଥାଏ ଏବଂ ସମ୍ମାନ ପାଇଥାଏ ଏବଂ ବହୁ ଦୂର ପର୍ଯ୍ୟନ୍ତ ଆକାଶକୁ ଚାଲି ଯାଇଥାଏ। ଗୋଟିଏ ବସ୍ ମଧ୍ୟ ସେହିପରି ବସ୍ ଷ୍ଟାଣ୍ଡରେ ସୁରକ୍ଷିତ ଥାଏ। ମାତ୍ର ବସ୍ କେବେ ବି ବସ୍ ଷ୍ଟାଣ୍ଡରେ ତା କାର୍ଯ୍ୟ କରିପାରିବ ନାହିଁ, ତାହାକୁ ରୋଡ଼କୁ ଆସିବାକୁ ପଡ଼ିବ। ଏଣୁ ଲାଇଫରେ ରିସ୍କ ନେବା ନିହାତି ଜରୁରୀ। ଆମେ ଜାଣତରେ ହେଉ ବା ଅଜାଣତରେ ହେଉ, ଜୀବନରେ ଅନେକ ସମୟରେ ରିସ୍କ ନେଇଥାଉ। ଯେମିତି ଚାଲିଲା ବେଳେ, ଖାଇଲା ବେଳେ, ସାଇକେଲ ଚଲାଇଲା ବେଳେ, ଏମିତିକି କହିବାକୁ ଗଲେ ସମ୍ପୂର୍ଣ୍ଣ ଜୀବନଟା ଆମର ରିସ୍କପୂର୍ଣ୍ଣ। କାହିଁକି ନା ରାତିରେ ଶୋଇଲା ବେଳେ ଫ୍ୟାନ୍ ପଡ଼ି ମୃତ୍ୟୁ ହେବାର ମଧ୍ୟ ରିସ୍କ ଅଛି। ଏଣୁ ଯେଡ଼େ ବଡ଼ ରିସ୍କ, ସେଡ଼େ ବଡ଼ ସଫଳତା। ତେଣୁ ଆମକୁ ରିସ୍କ ନେବାକୁ ହିଁ ପଡ଼ିବ। ତେଣୁକରି କୁହାଯାଇଛି, "Profit is the reward of risk bearing." ଜୀବନରେ ରିସ୍କ ନ ନେବା ହିଁ ସବୁଠୁ ବଡ଼ ରିସ୍କ। ଏଣୁ ରିସ୍କ ନେବା ଏବଂ ସଫଳ ହେବା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।